ଟିଏମ୍ସିର ବିଭିନ୍ନ ସମସ୍ୟା ନେଇ ବର୍ଷିଲା କଂଗ୍ରେସ। ଅସରାଏ ବର୍ଷାରେ ସହରରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା, ଏପରିକି ବର୍ଷା ଦିନେ ମଶା ବଂଶ ମଧ୍ୟ ବୃଦ୍ଧି ପାଇଛି। ବିଭିନ୍ନ ସମସ୍ୟା ନେଇ ଆଜି କଟକ ମହାନଗର ନିଗମ ବିରୋଧରେ ବର୍ଷିଛି କଂଗ୍ରେସ। କଂଗ୍ରେସ ସଭାନେତ୍ରୀ ଯେ ରହିଛନ୍ତି ଗିରିବାଳା ବେହେରାଙ୍କ ନେତୃତ୍ୱରେ, ଶତାଧିକ କଂଗ୍ରେସ କର୍ମୀ ସିଏମ୍ସି ସମ୍ମୁଖରେ ଧାରଣା ଦେଇଛନ୍ତି। ସିଏମ୍ସିର ଚରମ ଅପାରଗତା, ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ, ତାରି ପ୍ରତିବାଦରେ ନଗର କଂଗ୍ରେସ ଆଜିଠୁ ରାଜରାସ୍ତାକୁ ଓହ୍ଲାଇଲା। ବର୍ତ୍ତମାନ ସମୟ ଆସିଛି ଆମେ ମହମ୍ମଦ ମକିମ୍ଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଆହୁରି ଆଗକୁ ନେବୁ। ଆଜି ଆମର ଏଇଠି ଖାଲି ପ୍ରତୀକ ଧାରଣା ସିଏମ୍ସି ଆଗରେ, ଯଦି ସିଏମ୍ସି ସେବା ନ ଯୋଗାଇ ସଠିକ୍ ଭାବରେ ପରିମଳ ବ୍ୟବସ୍ଥା କୁହନ୍ତୁ, ନାଳ ନର୍ଦ୍ଦମା କୁହନ୍ତୁ, ସଫା ସୁତୁରା କୁହନ୍ତୁ, ତାକୁ ଯଦି ନ ଶୁଣନ୍ତି, ନ କରନ୍ତି କାର୍ଯ୍ୟ, ତାଙ୍କ କାର୍ଯ୍ୟ ସମ୍ପାଦନ ନ କରନ୍ତି, ନିଶ୍ଚିତ ଭାବରେ ଏ ଧାରଣା ଆହୁରି ତୀବ୍ରତର ହେବ, ଏଥିରେ ସନ୍ଦେହ ନାହିଁ। ଆଲୋଚନା କରିବା ଇମ୍ରାନ ଖାନ ନାମ କଟକ ପ୍ରତିନିଧି ଆମ ସହିତ ଦାସକୁ ଯୋଡ଼େଇଛନ୍ତି। ଇମ୍ରାନ, ଯଦି ଆପଣ ଦେଖିବେ କଟକରେ 52 ବଜାର 53 ଗଳି ଆମେ ସମସ୍ତେ ଜାଣିଛୁ, ତିଆରି ମଧ୍ୟରେ ଅସରାଏ ବର୍ଷା ହେଲେ କେମିତି ଜଳବନ୍ଦୀ ସମସ୍ୟା କଟକବାସୀ ଭୋଗନ୍ତି, ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। ଆରି ମଧ୍ୟ ଡେଙ୍ଗୁ ଗୋଟେ ବଡ଼ କାରଣ ମଧ୍ୟ ବର୍ତ୍ତମାନ ସମୟରେ ପାଲଟିଛି। ସିଏମ୍ସି ପୂର୍ବରୁ ଅବଗତ ନଥିଲା କି ଏ ବାବଦରେ, ସିଏମ୍ସି କାହିଁକି ସଚେତନ ନଥିଲା ଏବଂ ବିଶେଷ କରି କଂଗ୍ରେସ ଯେତେବେଳେ ରାସ୍ତା ଖୋଲାଇଛି, କ'ଣ ଦାବି କରାଯାଉଛି କଂଗ୍ରେସ ପକ୍ଷରୁ? ଦେଖନ୍ତୁ ନିରଜିତ, କଟକ ସହର ହେଉଛି ଗୋଟିଏ ଆପଣ ଜାଣିଥିବେ 52 ବଜାର 53 ଗଳି, ଏଠି କଟକ ସହରର ଅନେକ ହଜାର ହଜାର ବର୍ଷ ଇତିହାସ ରହିଛି। ଏଠି ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କ ଘର ଏଇଠି ହେଲେ, ଏବେ ବି ସେ କଟକବାସୀ ବିଭିନ୍ନ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆପଣ ଜାଣିଥିବେ ପାଖାପାଖି 3 ବର୍ଷ ହେଲାଣି ପୌର ନିର୍ବାଚନ ହୋଇନାହିଁ, କାଉନସିଲ୍ ମଧ୍ୟ ଖାଲି ଅଛି ଏବଂ କାଉନସିଲର୍ କେହି ନାହାନ୍ତି, ତ ଲୋକଙ୍କ ସମସ୍ୟା କିଏ ବୁଝିବ, ତାକୁ ନିକେ ସହର ବସି ଘାଣ୍ଟି ହେଉଥିବା ବେଳେ ଅନ୍ୟପଟେ ଜାଣିଥିବେ ବିଭିନ୍ନ ୱାର୍ଡ଼ରେ ୱାର୍ଡ଼ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି, କିନ୍ତୁ ୱାର୍ଡ଼ବାସୀମାନେ ଯେଉଁପରି ଭାବରେ ସମସ୍ୟା ଭୋଗୁଛନ୍ତି, ତାଙ୍କର ସମାଧାନ ସଠିକ୍ ଭାବରେ ହୋଇପାରୁନାହିଁ। ଏବେ ବି କଟକ ସହରର ଗଡ଼ିକନ୍ଦିକୁ ଯଦି ଆପଣ ଯିବେ, ସେଠି ଅସ୍ଥାୟୀ ବର୍ଷା ହେଲା ମାନେ ସେଠି ଆଣ୍ଠୁ ଆଣ୍ଠୁ ପାଣି ଜମିଯାଉଛି, ଜଳବନ୍ଦୀ ଏବେ ବି ଅଧିକ ଜାଗାରେ ଉପୁଜୁଛି, ସେଠି ଜଳ ନିଷ୍କାସନ ସଠିକ୍ ଭାବରେ ହୋଇପାରୁନାହିଁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଡେଙ୍ଗୁ କଥା, ଯଦି ଆପଣ ଦେଖିବେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଯେପରି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେହିପରି ଭାବରେ କଟକରେ ଅଳ୍ପ ମାତ୍ରା, କିନ୍ତୁ କଟକରେ ମଧ୍ୟ ସେହି ସମାନ ଅବସ୍ଥା ରହିଛି। କିନ୍ତୁ ଯେହେତୁ କଟକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ନାହିଁ, କିନ୍ତୁ ତଥାପି କଟକ ସହରର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ମୌଳିକ ସମସ୍ୟା ଯେତିକି ରହିଛି, ସେ ମୌଳିକ ସମସ୍ୟାରେ ଅନେକ ସହରବାସୀ ଏବେ ବି ଘାଣ୍ଟି ହେଉଛନ୍ତି, ସେମାନେ ତାଙ୍କ ସମସ୍ୟା କାହାକୁ ଶୁଣେଇବେ, କେଉଁ ପ୍ରତିନିଧି, ଯେହେତୁ ଲୋକ ପ୍ରତିନିଧି ବର୍ତ୍ତମାନ ନାହାନ୍ତି, ତ ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜି କଟକ ନଗର କଂଗ୍ରେସ ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଥିଲା। ସେମାନେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା ଏବଂ ସେମାନେ ଚେତାବନୀ ଦେଇଛନ୍ତି, ଯଦିଓ ମୌଳିକ ସମସ୍ୟାର ସମାଧାନ ସଠିକ୍ ଭାବରେ ନ ହୁଏ ବା ଲୋକମାନେ ଯେଉଁ ସମସ୍ୟାକୁ ନେଇକି ଏଠି ଆସନ୍ତି, ସିଏମ୍ସି ଆସନ୍ତି, ତାଙ୍କର କୌଣସି ସମାଧାନର ବାଟ ଯଦି ନ କରାଯାଏ, ତାହେଲେ ଆଗାମୀ ସମୟରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ସମଗ୍ର ସହରକୁ ପୁରାପୁରି ଭାବରେ ଆନ୍ଦୋଳନ କରିବା ପାଇଁ ଆରମ୍ଭ କରିଦେବ କଟକ ନଗର କଂଗ୍ରେସ। ଏବଂ ଯେହେତୁ ଜାଣିଥିବେ ଆପଣ, ଅନ୍ୟପଟେ ବିରୋଧୀଙ୍କ ଯେଉଁ ବର୍ତ୍ତମାନ ସ୍ୱର ରହିଛି ଯେ କିପରି ଭାବରେ ସେମାନେ କଟକ ସହରକୁ ଯେଉଁ ବର୍ତ୍ତମାନ ଯେଉଁ ଜଳବନ୍ଦୀ ସମସ୍ୟା କଥା କୁହନ୍ତୁ ବା ଅନ୍ୟ ମୌଳିକ ସମସ୍ୟାରେ ଯେଉଁ ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ତାଙ୍କୁ କିପରି ଭାବରେ ଦୂର କରାଯିବ, ତାକୁ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। କାହିଁକିନା ଆପଣ ଜାଣିଥିବେ ଯେହେତୁ କଟକ ସହର ଭିତରେ ଅନେକ ରହିଛନ୍ତି ନେତା, ମନ୍ତ୍ରୀ, ଅନେକ ସାଂସଦ, ସମସ୍ତଙ୍କ ଘର ମଧ୍ୟ ଏଠି ରହିଛି, କିନ୍ତୁ ତାଙ୍କର ଯେଉଁ ଦୃଷ୍ଟି ଦେବା ଦିଆଯିବା କଥା କଟକ ସହରକୁ, ସେମିତି ମଧ୍ୟ ଦିଆଯାଉ ନାହିଁ, ଯେହେତୁ ହଜାର ବର୍ଷର ସହର, ପୁରୁଣା ରାଜଧାନୀ, କିନ୍ତୁ ଏବେ ବି ଯେଉଁ ସମସ୍ୟାରେ ବର୍ତ୍ତମାନ ଘିରିଛନ୍ତି ସହରବାସୀ, ତାଙ୍କ ସମସ୍ୟାର ସମାଧାନ କେବେ ହେବ, ତାହା ହିଁ ସମସ୍ତଙ୍କୁ ବା ସମସ୍ତଙ୍କ ପାଇଁ ମଧ୍ୟ ଅପେକ୍ଷାରେ ବର୍ତ୍ତମାନ ରହିଛନ୍ତି। ଯେହେତୁ ଆପଣ ଜାଣିଥିବେ ଆଉ କିଛି ମାସ ପରେ ପୌର ନିର୍ବାଚନ ହେବାରେ ମଧ୍ୟ କୌଣସି ନା କୌଣସି ସଙ୍କେତ ମଧ୍ୟ ମିଳୁନାହିଁ, କିନ୍ତୁ ତାକୁ ନେଇକି ବିରୋଧୀମାନେ ବିଭିନ୍ନ ପ୍ରକାର ପ୍ରସଙ୍ଗ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଜରାସ୍ତା ଖୋଲୁଛନ୍ତି, କିନ୍ତୁ ଅନ୍ୟପଟେ ଯେହେତୁ ଜାଣିଥିବେ ପୌର ନିର୍ବାଚନ କରିବା ପାଇଁ କୋର୍ଟରେ, ହାଇକୋର୍ଟରେ ମାମଲା ଯାଇଛି, ହାଇକୋର୍ଟ ସିଧାସଳଖ ଜବାବ ମାଗୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଠାରୁ, ତ ଏଭଳି ଭାବରେ ଯଦି ଆପଣ ଦେଖିବେ ଯେଉଁ ପୌର ନିର୍ବାଚନ ସଙ୍କେତ ମିଳୁନି, କିନ୍ତୁ ଯେପରି ଭାବରେ ବର୍ତ୍ତମାନ ବିରୋଧୀ ପ୍ରସଙ୍ଗକୁ ନେଇକି ରାଜରାସ୍ତା ଖୋଲୁଛନ୍ତି, ସରକାରକୁ ଘେରୁଛନ୍ତି, ସିଏମ୍ସିକୁ ପ୍ରଶ୍ନ କରୁଛନ୍ତି, ଏଠି କେଉଁଟା କେଉଁ ସଙ୍କେତ ଗୋଟେ ମିଳୁଛି ଆଗାମୀ ସମୟରେ ପୌର ନିର୍ବାଚନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ଖାସ କରି ସହରବାସୀମାନେ, ତାଙ୍କ ସମସ୍ୟାର ସମାଧାନ କେବେ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ଓକେ, ସମସ୍ୟାର ସମାଧାନ କେବେ ହେବ ସମସ୍ତେ ଚାହିଁ ବସିଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ଦୀର୍ଘ ଦିନର ସମସ୍ୟା, ଏ ସମସ୍ୟା ଆଜିର ନୁହେଁ, ତେଣୁ କମ୍ସେ କମ୍ ବର୍ଷା ଦିନ ଆସିବା ପୂର୍ବରୁ ସିଏମ୍ସିକୁ ଏଥିପ୍ରତି ସଚେତନ ହେବା ଦରକାର, ନହେଲେ କାହିଁକି କଂଗ୍ରେସକୁ ଆଜି ରାସ୍ତା ଖୋଲାଇକି ପଡ଼ିଲା, କାହିଁକି ଲୋକ ସମସ୍ୟା ଜଣାଇବାକୁ ସିଏମ୍ସି ନିକଟକୁ ଯିବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ କଟକରୁ ଆମ ପ୍ରତିନିଧି ଇମ୍ରାନ ଖାନ, ଆମ ରିପୋର୍ଟର ସିଧାସଳଖ ଯୋଡ଼ିଥିଲେ ଏବଂ ଆଲୋଚନା କରିଥିଲେ।